ଜ୍ୟୋତିଆ ଦିନ ସକାଳୁ ସାର୍ଟ ପ୍ୟାଣ୍ଟ ଲାଗି କରୁଛେ କୃଷ୍ଣ କଲି ଝିଅଲେ ବି ଛେଛିଡ଼ି ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ ବୋ କେମିତି ନୂଆଟା ଅନା ନିହା ହେବୁ ବାବୁ ସାର୍ଟ ପ୍ୟାଣ୍ଟ ଟା ଅନା ହେଲେ କାନ ମତେ ପୁଜୁତିଆ କ ପୁଜୁତିଆର ଇଭିନିଂରେ ଏଟା ଚାଲିଛି ସାପ ଖେଲ କୃଷ୍ଣା କରୁଛି ସାପ ଖେଲ ଟୁବୁ ବି ଧରିଛେ କା ଜ୍ୟୋତିଆର ପୂଜା କରି ଇଟା ହଉଛେ ସାମାନ ସିନ୍ଦୁର ତାପରେ ଜାଗର କେଲା ଇନେ ଅଛେ ଜୁଗାର ଆଉ ବି ବହୁତ ନଡ଼ିଆ ଆଉ ସେ ପନିପରିବା ଯାହା ବି ଲାଗ୍ସି ସବ୍ଜି ସବୁ ଇନେ ଅଛେ ଆମର ଆଉ ଇଟା ହଉଛେ ମେନ୍ ଯେନ୍ଟା କି ଆମର ପୁଜୁତିଆରେ ଇଟା କିଏ କହିସନ୍ ଜୁଗାର କହିସନ୍ ସମ୍ବଲପୁରୀ ଭାଷାରେ ଏଟା ବାହାରି ଗଲେ ପୂଜାର ଲାଗି ମୋର ମା ଏଟା ଚାଲେ ଆମର ବାହାରେ ଆମର ଗାଁରେ ଲାଇନ ନିନ ନେଲେ ମୁଇଁ ବାହାରକେ ବି ସୁଟ କରିଥିତି ଏଟା ଚାଲିଛେ ଆମର ମଣ୍ଡପେ ପୂଜା ଆଉ ଲାଇନ ବି ନାଇଁ ଏଟା ସବୁ ଆମର ଘରେ ଅଛି ପୁଜୁତିଆ ଲାଗି ବନିଛେ ଦାଦା ମାନେ ଛିଇ ସାରିଦେଲେଣ କ୍ରିଷ୍ଣା ଛିଏବା ପୁଜୁତିଆର ଲାଷ୍ଟ ଟାଇମରେ ଏସବୁ ଜିନିଷ ଲାଗିଥିସି ମୁଡ଼କେ ଟାଗବ ମୋର ମା ଟିକେ କହୁଛେ ପୁଅ ଜ୍ୟୋତିଆର ଷ୍ଟୋରି ଶୁଣ ମାଉସୀ ପଠାସି କାଟି ଛୁପି ଗୋଡ଼ ହାତ କାଟି ଦେସି ପଠେଇ ଦେସି ନା
ବେଲେ ପାନ ଆଦେ କାନ ମାନେ ପାନ ହେଇ ଯାଇସି ଅଦା ମାନେ ହାତ ଗୋଡ଼ ହେଇ ଯାଇସି ଆଙ୍ଗୁଠ ହେଇ ଯାଇସି ନା ସେ ଚନା ସେ ମୁଗ ସେ ଅଦା ସବୁ ଛିଞ୍ଚ ଆଉ ତେ କେ କାଣା ଦେବୁ କି ଶାନ୍ତରା ଆଇ ଯାଇସି ସେ ଶାନ୍ତରା ଆଇ ତେ ଲାବଲି ନି ସେ ଶାନ୍ତରା କାଣା ଦେବୁ କି ନାଇଁ ଗୋ ନାରଙ୍ଗୀ ବୋଲି ମୁଁ ପଢ଼ି ଦେଇଛେ ନା ତେ କେ ନାରଙ୍ଗୀ लाइक शेयर एंड सब्सक्राइब।